ନମସ୍କାର ମୁଁ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଜେସ୍ ମାଇଲୱାଲଙ୍କୁ ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବେ ନିଷ୍ଠା ପାଠ୍ୟକ୍ରମ ମଡୁଲ୍ ଏଇଟ୍ ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ରର କୁଇଜ୍ରେ ଥିବା ଦଶଟି ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ନିଅନ୍ତୁ ପାଖରେ ଥିବା ବେଲ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ତ ଦେଖନ୍ତୁ ନିଷ୍ଠା ପାଠ୍ୟକ୍ରମ ମଡୁଲ୍ ଏଇଟ୍ର ପ୍ରଥମ କୁଇଜ୍ ପ୍ରଶ୍ନଟି ରହିଛି ଶୈକ୍ଷିକ ପାଠ୍ୟକ୍ରମ ପ୍ରତ୍ୟାଶା ଏବଂ ଶିକ୍ଷଣ ଫଳାଫଳ ସମ୍ପର୍କରେ ନିମ୍ମକ୍ତ ମଧ୍ୟରୁ କେଉଁ ଉକ୍ତିଟି ସତ୍ୟ ତ ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣଙ୍କର ରହିଛି ଅପସନ୍ ସି ପ୍ରତିଶ୍ରେଣୀ ପାଇଁ ଶୈକ୍ଷିକ ପାଠ୍ୟକ୍ରମ ପ୍ରତ୍ୟାଶା ଗୁଡ଼ିକ ସର୍ବଦା ଭିନ୍ନ ଭିନ୍ନ ଥାଏ ତ ଅପସନ୍ ସେଇ ଉପରେ ଆପଣ କ୍ଲିକ୍ କରି ଏଠି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ ତ ଦ୍ୱିତୀୟ ପ୍ରଶ୍ନଟି ଆପଣଙ୍କର ରହିଛି ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପାଠରେ ପରିବେଶ ଅଧ୍ୟୟନ ତ ଏହାର ସଠିକ୍ ଉତ୍ତର ରହିଛି ଆପଣଙ୍କର ଭାଷା ଏବଂ ଗଣିତ ମାଧ୍ୟମରେ ପଢ଼ାଯାଏ ତ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଭାଷା ଏବଂ ଗଣିତ ମାଧ୍ୟମରେ ଆପଣଙ୍କୁ ଅଧ୍ୟୟନ କରାଯାଏ ତ ଆପଣଙ୍କର ତୃତୀୟ ପ୍ରଶ୍ନଟି ରହିଛି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ଶିକ୍ଷାଦାନ ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକର ଅନ୍ତର୍ଭୁକ୍ତ କରିନଥାଏ ତ ଏହାର ସଠିକ ରହିଛି ବୈଜ୍ଞାନିକ ନିୟମ ଗୁଡ଼ିକ ପୁନଃସ୍ମରଣ କରିବା ପାଇଁ ପିଲାମାନଙ୍କୁ ସାହାଯ୍ୟ କରିବା ତ ଅପସନ୍ ଏ ଉପରେ କ୍ଲିକ୍ କରି ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ ତ ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଚତୁର୍ଥ ପ୍ରଶ୍ନଟି ରହିଛି ଏହିଭଳି ଦେଖନ୍ତୁ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଅଗ୍ରଗତି ଓ ବିଭିନ୍ନ ଆଧାର ପାଇଁ ସେମାନଙ୍କର ସ୍ତରଗୁଡ଼ିକ ଖୋଜି ବାହାର କରିବା ପାଇଁ ନିମନ୍ତ ମଧ୍ୟରୁ କେଉଁ ବିକଳ୍ପଟି ସବୁଠାରୁ ଉପଯୁକ୍ତ ତ ଏହାର ସଠିକ୍ ଉତ୍ତର ରହିଛି ଆପଣଙ୍କର ଅପସନ୍ ବି ସଂକ୍ଷିପ୍ତ ଟିପ୍ପଣୀ ତ ସଂକ୍ଷିପ୍ତ ଟିପ୍ପଣୀ ଉପରେ ଆପଣ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ ଆପଣଙ୍କର ପଞ୍ଚମ ପ୍ରଶ୍ନଟି ପଳେଇ ଆସିବ ତ ପଞ୍ଚମ ପ୍ରଶ୍ନଟି ଆପଣଙ୍କର ରହିଛି ପରିବେଶ ରକ୍ଷା କରିବା ପାଇଁ ତିନୋଟି ଆର୍ ହେଲା ତ ଆପଣ ଜାଣିଛନ୍ତି ରିଡ଼ିଉସ୍ ରିୟୁଜ୍ ରିସାଇକେଲ ତ ଅପସନ୍ ଡି ଉପରେ ଆପଣ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ ଇଏ ରହିଛି ଆପଣଙ୍କର ଷଷ୍ଠ ପ୍ରଶ୍ନଟି ନିମ୍ବକ୍ତ ମଧ୍ୟରୁ କେଉଁଟି ପରିବେଶ ଅଧ୍ୟୟନ ଶିକ୍ଷାଦାନ ଶିକ୍ଷଣ ଆଧାର ନୁହେଁ ଏହାର ସଠିକ୍ ଉତ୍ତର ଆପଣଙ୍କର ରହିଛି ଅପସନ୍ ଏ ପ୍ରତ୍ୟେକ ପିଲା ନିଜର ପାଠ୍ୟକ୍ରମ ତିଆରି କରନ୍ତି ଇଏ ରହିଛି ଆପଣଙ୍କର ଷଷ୍ଠ ପ୍ରଶ୍ନ ସପ୍ତମ ପ୍ରଶ୍ନଟି ରହିଛି ଆପଣଙ୍କର ଦେଖନ୍ତୁ ପିଲାମାନଙ୍କ ମଧ୍ୟରେ ବ୍ୟକ୍ତିଗତ ସାମାଜିକ ଗୁଣ ଗୁଡ଼ିକର ଅଭିବୃଦ୍ଧିରେ ନିମ୍କ୍ତ ମଧ୍ୟରୁ କେଉଁଠି ସାହାଯ୍ୟ କରିବ ତ ଏହାର ରହିଛି ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ସି ଶ୍ରେଣୀରେ ସହବାସୀ ଓ ସହଯୋଗୀ ଶିକ୍ଷଣକୁ ପ୍ରୋତ୍ସାହିତ କରିବା ତ ଦେଖନ୍ତୁ ଏବେ ଆପଣଙ୍କର ଅଷ୍ଟମ ପ୍ରଶ୍ନଟି କ'ଣ ରହିଛି ତ ଅଷ୍ଟମ ପ୍ରଶ୍ନଟି ଆପଣଙ୍କର ରହିଛି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନ ପାଠ୍ୟକ୍ରମ ହେବା ଉଚିତ ତ ଏହାର ସଠିକ୍ ଉତ୍ତର ରହିଛି ଆପଣଙ୍କର ଅପସନ୍ ବି ଚତୁଃପାର୍ଶ୍ଵକୁ ଅନ୍ୱେଷଣ କରିବା ପାଇଁ ସୁଯୋଗ ପ୍ରଦାନ କରିବା ତ ଦେଖନ୍ତୁ ଏବେ ଆପଣଙ୍କର ନବମ ପ୍ରଶ୍ନଟି କ'ଣ ରହିଛି ତ ନବମ ପ୍ରଶ୍ନଟି ରହିଛି ପରିବେଶ ଅଧ୍ୟୟନ ପ୍ରୋତ୍ସାହିତ କରେ ନାହିଁ ଏହାର ସଠିକ୍ ଉତ୍ତର ରହିଛି ଆପଣଙ୍କର ଅପସନ୍ ଏ ସଂଜ୍ଞାଗୁଡ଼ିକୁ ଘୋଷି ମନେ ରଖିବା ତ ଦେଖନ୍ତୁ ଇଏ ରହିଛି ଆପଣଙ୍କର ଅପସନ୍ ଏ ସଠିକ୍ ଉତ୍ତରଟି ଶେଷ ପ୍ରଶ୍ନଟିର ସଠିକ ଉତ୍ତର ରହିଛି ଜାତୀୟ ପାଠ୍ୟକ୍ରମ ରୂପରେଖ ଦୁଇ ହଜାର ପାଞ୍ଚ ଅନୁସାରେ ପରିବେଶ ଅଧ୍ୟୟନ ବିଷୟରେ କେଉଁ ଉକ୍ତିଟି ସତ୍ୟ ଅଟେ ଇଏ ରହିଛି ଆପଣଙ୍କର ଶେଷ ପ୍ରଶ୍ନଟି ଏହାର ସଠିକ୍ ଉତ୍ତର ରହିଛି ଆପଣଙ୍କର ଅପସନ୍ ବି ପରିବେଶ ଅଧ୍ୟୟନ ବହୁ ବିଷୟକ ସ୍ୱଭାବର ଦେଖନ୍ତୁ ଆପଣ ଟୋଟାଲ୍ କୋଶ୍ଚିନ୍ ଆପଣଙ୍କର ରହିଛି ଦଶଟି ଆପଣ କୋଶ୍ଚିନ୍ ଆନ୍ସର୍ ଦେଇଛନ୍ତି ଦଶଟି ଏବଂ କୌଣସି କୋଶ୍ଚିନ୍ ଆପଣ ସ୍କିପ୍ କରିନାହାନ୍ତି ଯଦି ଆପଣ କୌଣସି କୋଶ୍ଚିନ୍ ବି ସ୍କିପ୍ କରି ଦେଇପାର କରିଥାନ୍ତି ତେବେ ଆପଣ ରିଭ୍ୟୁ ଉପରେ କ୍ଲିକ୍ କରି ଆପଣ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ମଧ୍ୟ ଦେଇପାରିବେ ତା ସହିତ ଯଦି ଆପଣ କୌଣସି କୋଶ୍ଚିନ୍ ସ୍କିପ୍ କରିନାହାନ୍ତି ତ ସବମିଟ୍ ଉପରେ କ୍ଲିକ୍ କରି ଆପଣ କୋଶ୍ଚିନ୍ ର ଆନ୍ସର ଗୁଡ଼ିକୁ ସବମିଟ୍ କରିପାରିବେ ତ ସବମିଟ୍ କରିବା ପରେ ଦେଖନ୍ତୁ ୟୋର୍ ସ୍କୋର୍ ଟେନ୍ ଅପ୍ ଟୁ ଟେନ୍ ଆପଣ ଦଶରୁ ଦଶ ସ୍କୋର୍ କରିଛନ୍ତି ତ ଆପଣ ଏଠି ରିଡ୍ୟୁ ଉପରେ କ୍ଲିକ୍ କରି ଆପଣ ପୁନର୍ବାର কোৱশ্চিন গুড়িক আনচৰ দি পাৰিব নচেত আপোনাৰ নেক্সট উপেৰে ক্লিক কৰি কংগ্ৰাচুলেচন পেজু যাই পাৰিব আশা কৰোঁ ভিডিঅ'টো আপোনাৰ পৰা ইনফৰ্মেটিভ হৈ থাকিব যদি ভিডিঅ'টি আমাৰ ভাল লাগি থাকে ভিডিঅ' গোটেই লাইক কৰোঁ চেয়াৰ কৰোঁ আমি চেনেলক সবসক্ৰাইব কৰোঁ ধন্যবাদ